ଆସେ ଧରି ଦିଅ ଏଇଟା ନିଅ ବେଟା ପ୍ୟାକେଟଟା ସିନା ଆଣିଥାନ୍ତୁ ଏଇଟା ନେ ଆଡୁ ମାଟି ଖସୁଛି ନା କିସ ଏବେ ସାର୍ ସେମିତି ହଉଛି ଏଇଟା ଦେନା ତାର କେହି କହିଥିଲି ତତେ କେତେ ହୁଏ ରଖିଦେଇକି ପଳେଇବୁ ସେଇଭଳିଆ ଆଉ ନାହିଁ ଏଇଭଳିଆ ଅଛି ଏଇଭଳିଆ ଦେଖ ମୁକେଶ କେତେ ବାଣ ଅଛି ଅଛି ଆଜ୍ଞା ଏତିକି ଅଛି ଫୁଟେ ଫୁଟେ ଆଜ୍ଞା ପଲିଥିନଟା ସରିଗଲାଣି ପଲିଥିନଟା ଆଣିପାରିଲି ପକେଟ ଭିତରେ ଆରେ ଏରା ସାନୁ ରାତିରେ ବାଣ ଫୁଟା ଚାଲିଛି ସାଙ୍ଗମାନଙ୍କ ସହିତ ଗାଁ ନେ ସିରପୁର ପୁରା ଭାଇ ଯାmu କଣ ଆସିଲେ ଜାଣିବୁ କି ଆଉ କେତେଟା ବାଣ ଅଛି ଗ୍ୟାସ୍ ବି ନାହିଁ ଘରକୁ ପଳେଇଲା ନା